ସୁନ୍ଦରଗଡ଼ ଜିଲ୍ଲା ନହଣିପୁରା ବ୍ଲକ ଅନ୍ତର୍ଗତ ତାଳବାଳି ପଞ୍ଚାୟତର ବୁଡ଼ାଭୂଇଁ ଗ୍ରାମରେ ସନୁ ନାୟକ ସେ 1999 ମସିହା ଠାରୁ ମଣେଇ ITD ଅଧୀନରେ ଥିବା ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଅଫିସ ଖୋଟଗାଁର ଅଧୀନରେ ଥିବା ଖଣ୍ଡଧାରା ଜଳପ୍ରପାତର ପାଦଦେଶରେ ଥିବା IBରେ ରାତ୍ରି ଯୋଗୁଆଳରେ କାର୍ଯ୍ୟ କରି ଆସୁଛନ୍ତି। ଗତ 2013 ମସିହା ଅଗଷ୍ଟ ମାସ ଠାରୁ ତାଙ୍କର ଦରମା ଦୀର୍ଘ 15 ମାସ ହେଲାଣି ମିଳିପାରିନାହିଁ। ମୁଁ ଆଜ୍ଞା ଖଣ୍ଡାଧାର IBରେ ମୁଁ ୱାଚମ୍ୟାନ୍ ଆସେ। PVDA ସଂସ୍ଥାର ଗୋଟେ IV ଆସି ସେଇଠି କାମ କରୁ। ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଇଠି କାମ କଲେଣି? ମୋର ଆଜ୍ଞା ଏଇଟା 24 ବର୍ଷ ଆସି ହେଲେ ଆଗେ ପାଉଥିଲି 300 ଟଙ୍କା, 300 ଟଙ୍କାରୁ 1200ରୁ ଏଇଟା ବଢ଼ିଛି 5000 ଯେ ଆଜ୍ଞା 15 ମାସ ହେଲା ଦରମା ନାହିଁ। ସେଥିଲାଗି ବହୁତ ଦୁଃଖରେ ଆମେ ଚଳୁଛୁ। ଘରେ ଯେ କମାଣି ନାହିଁ, କିଛି ନାହିଁ, ପିଲାମାନେ ପାଠ ପଢ଼ୁଛନ୍, ଜଣେ କଲେଜ ପଢ଼ୁଛି ପିଲାଟା, ମାସକେ ମାସ ପଇସା ଦେବା ଲାଗି ବହୁତ ସର୍ଟ ମାରୁଛି। ଏ ଯେ କମାଣି କଲେ ବି ଚାଷ ହିଁ ହେବାର ନାହିଁ କି ବିରି ବି ହେବାର ନାହିଁ। ଇଆଡ଼ୁ ସାଡ଼ୁ ଆମର ମୋର ବୁଢ଼ୀ, ମୋର ବୋହୁ ଗୋଟେ ଅଛି, ସେମାନେ ମୋର ଝିଅ ଗୋଟେ 8-7 କ୍ଲାସ୍ରୁ ଛାଡ଼ିକିରି ଅଛନ୍। ସେଇଗା ଯିଏ କାମ ବରଗିଲେ ଧାନ ଭୁତି ଯାଉଛନ୍, ସେଇଗା ଆଣିକରି ଚଳସୁଁ। ଆଚ୍ଛା, ଏ ବିଷୟରେ ତୁମେ ତୁମର ଅଫିସର ମାନଙ୍କେ ଜଣେଇଥିଲ? ହଁ, ଜଣେଇଛି ଯେ ହଁ ଏତେ ବର୍ଷ ହେଲାନେ ମୁଁ ରହିଛି, ହେଲେ କି ଲାଗି ଦରମା ଦେବାର ନାହିଁ, ମୋର ସରକାରୀ ବି ହେବାର ନାହିଁ ବୋଲିକରି କହିଲେ, ହଁ ସରକାରୀ କଥା ଛାଡ଼, ତୋର ଦରମା ତ ଦିଆଯିବା, ଟିକେ ରୁ ମିଳିବ ବୋଲିକରି କହନ୍ତି। ତେଣୁ ତାଙ୍କ ଦରମାକୁ 15 ମାସର ମାସକୁ 5000 ହିସାବରେ ମୋଟ 75,000 ଟଙ୍କା ତାଙ୍କୁ ଦିଆଯାଉ। ମୁଁ ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକକୁ ଅନୁରୋଧ କରୁଛି କି ବଣେଇ ITDAର PA ଶ୍ରୀଯୁକ୍ତ ମିର୍ଦ୍ଧା ତାଙ୍କ ମୋବାଇଲ ନମ୍ବର 0943740137କୁ କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ କି ସନୁ ନାୟକ ତାଙ୍କ 15 ମାସର ଦରମା 75,000 ଟଙ୍କା ତାଙ୍କୁ ଦିଆଯାଉ। ବୁଢ଼ାଭୂଇଁ ତାଳବାହାଳି ପଞ୍ଚାୟତ ବ୍ଲକ ଲହଣିପଡ଼ା ଜିଲ୍ଲା ସୁନ୍ଦରଗଡ଼ ଓଡ଼ିଶା ଇଣ୍ଡିଆ ଅନହର୍ଡ଼ ପାଇଁ।